Welcome to your study channel Learn Digitally. ଆଜି ଆମେ ପଢିବା ଦଶମ ଶ୍ରେଣୀ ଇତିହାସ, ଭାରତୀୟ ଜାତୀୟ ଆନ୍ଦୋଳନ, ଗାନ୍ଧୀ ଯୁଗ। ଇତିହାସର ଆମେ ଆଜି କେତେ ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନୋତ୍ତର କରିବା। ତ କଣ, ପ୍ରତ୍ୟେକ ପ୍ରଶ୍ନୋତ୍ତରୀ ଦିଆଯାଇଥିବା ସମ୍ଭାବ୍ୟ ଉତ୍ତର ମଧ୍ୟରୁ ଠିକ ଉତ୍ତରଟି ବାଛି ଲେଖ। ଏଇଭଳିଆ କ୍ୱେଶ୍ଚନ ଆମେ ଆଜି କରିବା। ତ କ୍ୱେଶ୍ଚନ ଫାଷ୍ଟ, 1 ନମ୍ବର କ୍ୱେଶ୍ଚନ ହେଲା, ନିମ୍ନଲିଖିତ ମଧ୍ୟରୁ ଗାନ୍ଧୀଜୀ କେବେ ଦକ୍ଷିଣ ଆଫ୍ରିକାରୁ ଭାରତକୁ ଫେରିଥିଲେ? ତ ଏହାର ଆନ୍ସର ହେଇଯିବ ଖ, 1915 ଜାନୁଆରୀ 9। ନିମ୍ନଲିଖିତ ମଧ୍ୟରୁ କିଏ ଗାନ୍ଧୀଜୀଙ୍କ ରାଜନୈତିକ ଗୁରୁ ଥିଲେ? ଗୋପାଳ କୃଷ୍ଣ ଗୋଖଲେ। ନିମ୍ନଲିଖିତ ମଧ୍ୟରୁ କିଏ ଗାନ୍ଧୀଜୀଙ୍କୁ ମହାତ୍ମା ଆଖ୍ୟା ଦେଇଥିଲେ? ରବୀନ୍ଦ୍ରନାଥ ଠାକୁର। ନିମ୍ନଲିଖିତ ମଧ୍ୟରୁ କେଉଁଟି ଭାରତରେ ଗାନ୍ଧୀଜୀଙ୍କ ଦ୍ୱାରା ସଂଗଠିତ ପ୍ରଥମ ଆନ୍ଦୋଳନ ଥିଲା? କୋଉଟା? ଚମ୍ପାରନ ଆନ୍ଦୋଳନ। କାହା ନିମନ୍ତ୍ରଣ କ୍ରମେ ଗାନ୍ଧୀଜୀ ଚାଷୀମାନଙ୍କ ସମସ୍ୟାର ଅନୁଧ୍ୟାନ ପାଇଁ ଚମ୍ପାରନ ଜିଲ୍ଲାର ସଦର ମହକୁମା ମୋତିହାରିରେ ପହଞ୍ଚିଥିଲେ? ରାଜକୁମାର ଶୁକ୍ଲା। କାହା ନିମନ୍ତ୍ରଣ କ୍ରମେ? ରାଜକୁମାର ଶୁକ୍ଲାଙ୍କ ନିମନ୍ତ୍ରଣ କ୍ରମେ ଚାଷୀମାନଙ୍କର ସମସ୍ୟାର ଅନୁଧ୍ୟାନ ପାଇଁ ଚମ୍ପାରନ ଜିଲ୍ଲାର ସଦର ମହକୁମା ମୋତିହାରିଠାରେ ପହଞ୍ଚିଥିଲେ। କିଏ? ଗାନ୍ଧୀଜୀ। ତ ଗାନ୍ଧୀଜୀ କେବେ ଦକ୍ଷିଣ ଆଫ୍ରିକାରେ ନାଟାଲ ଭାରତୀୟ କଂଗ୍ରେସ ନାମକ ଏକ ରାଜନୈତିକ ଅନୁଷ୍ଠାନ ଗଠନ କରିଥିଲେ? କେବେ? 1894। କିଏ ରାଉଲତ ଆଇନ ବିରୁଦ୍ଧରେ ଗାନ୍ଧୀଜୀଙ୍କ ଗଣ ସତ୍ୟାଗ୍ରହକୁ ବିରୋଧ କରିଥିଲେ? ସୁରେନ୍ଦ୍ରନାଥ ବାନାର୍ଜୀ। ଖେଡା ଆନ୍ଦୋଳନରେ କିଏ ଗାନ୍ଧୀଜୀଙ୍କର ଜଣେ ମୁଖ୍ୟ ସହଯୋଗୀ ଥିଲେ? ଇନ୍ଦୁଲାଲ ଜାଙ୍କି। ବ୍ରିଟିଶ ବ୍ୟବସ୍ଥାପକ ସଭାରେ କେବେ ରାଉଲାତ ଆଇନ ଗୃହୀତ ହେଲା? 1919 ମାର୍ଚ୍ଚ 18। କେଉଁଠାରେ ଗାନ୍ଧୀଜୀ ପ୍ରଥମେ ବାରିଷ୍ଟର ଭାବେ ଆଇନ ବ୍ୟବସାୟ ଆରମ୍ଭ କରିଥିଲେ? ରାଜକୋଟ ଠାରେ। ଗାନ୍ଧୀଜୀ କେବେ ରାଉଲତ ଆଇନ ବିରୋଧୀ ଆନ୍ଦୋଳନ ପ୍ରତ୍ୟାହାର କରିଥିଲେ? 1919 ଏପ୍ରିଲ 18। କେଉଁ ବ୍ୟକ୍ତିଙ୍କ ଅନୁରୋଧ କ୍ରମେ ଗାନ୍ଧୀଜୀ ଦକ୍ଷିଣ ଆଫ୍ରିକା ଯାତ୍ରା କରିଥିଲେ? ଦାଦା ଅବଦୁଲ୍ଲା। କାହାର ଅନୁରୋଧ କ୍ରମେ? ଦାଦା ଅବଦୁଲ୍ଲାଙ୍କ ଅନୁରୋଧ କ୍ରମେ ଗାନ୍ଧୀଜୀ ଦକ୍ଷିଣ ଆଫ୍ରିକା ଯାତ୍ରା କରିଥିଲେ। କିଏ ଇଣ୍ଡିଆନ ଓପିନିଅନ ନାମକ ଏକ ସମ୍ବାଦ ପତ୍ରିକା ପ୍ରକାଶ କରିଥିଲେ? କିଏ? ମହାତ୍ମା ଗାନ୍ଧୀ, ଇଣ୍ଡିଆନ ଓପିନିଅନ। କିଏ ଓଡ଼ିଶା ପ୍ରାଦେଶିକ କଂଗ୍ରେସ କମିଟିର ପ୍ରଥମ ସଭାପତି ଥିଲେ? ଗୋପବନ୍ଧୁ ଦାସ। କେଉଁଠାରେ ସ୍ୱରାଜ ମନ୍ଦିର ପ୍ରତିଷ୍ଠିତ ହୋଇଥିଲା? ବାଲେଶ୍ୱର। ନିମ୍ନଲିଖିତ ମଧ୍ୟରୁ କେଉଁଟି ଅସହଯୋଗ ଆନ୍ଦୋଳନ ସହିତ ସମ୍ପୃକ୍ତ ନୁହେଁ? ବିଦେଶୀ ଭାଷା ବର୍ଜନ। କିଏ ଲକ୍ଷ୍ନୌଠାରେ ସାଇମନ କମିଶନ ବିରୋଧୀ ଶୋଭାଯାତ୍ରା ସମୟରେ ପୋଲିସ ଲାଠିମାଡ଼ର ଶିକାର ହୋଇଥିଲେ? ଗୋବିନ୍ଦ ବଲ୍ଲଭ ପନ୍ତ। ସାର୍ ଜନ୍ ସାଇମନ ଅଧ୍ୟକ୍ଷତାରେ ଗଠିତ କମିଶନରେ କେତେ ଜଣ ସଦସ୍ୟ ଥିଲେ? ସାତ ଜଣ ସଦସ୍ୟ ଥିଲେ। ଦ୍ୱିତୀୟ ଗୋଲଟେବୁଲ ବୈଠକରେ କିଏ ସଭାପତିତ୍ୱ କରିଥିଲେ? ରାମସେ ମାକଡୋନାଲ୍ଡ। ଆଇନ ଅମାନ୍ୟ ଆନ୍ଦୋଳନ ସମୟରେ ଓଡ଼ିଶାର କେଉଁ ଅଞ୍ଚଳରେ ଚୌକିଦାରୀ କରର ବିରୋଧ କରାଯାଇଥିଲା? ଶ୍ରୀଜଙ୍ଗ ଅଞ୍ଚଳରେ। କିଏ ଇଞ୍ଚୁଡ଼ିଠାରେ ଏପ୍ରିଲ 13 ତାରିଖରେ ଲବଣ ଆଇନ ଭଙ୍ଗ କରିଥିଲେ? ଆଚାର୍ଯ୍ୟ ହରିହର। 1929 ଡିସେମ୍ବର 31 ତାରିଖରେ କେଉଁଠାରେ ସ୍ୱାଧୀନତାର ତ୍ରିରଙ୍ଗା ପତାକା ଉତ୍ତୋଳନ କରାଯାଇଥିଲା? ଲାହୋରଠାରେ। ନିରଞ୍ଜନ ପଟ୍ଟନାୟକ କେଉଁଠାରେ ଲବଣ ସତ୍ୟାଗ୍ରହର ନେତୃତ୍ୱ ନେଇଥିଲେ? ଗଞ୍ଜାମ। ବ୍ୟକ୍ତିଗତ ସତ୍ୟାଗ୍ରହ ଆନ୍ଦୋଳନର କିଏ ପ୍ରଥମ ସତ୍ୟାଗ୍ରହୀ ହେବାର ସୌଭାଗ୍ୟ ଲାଭ କରିଥିଲେ? ବିନୋବା ଭାବେ। ଇରମ ଗୁଳିକାଣ୍ଡରେ ମୋଟ କେତେ ଜଣ ଶହୀଦ ହୋଇଥିଲେ? 28 ଜଣ ଶହୀଦ ହୋଇଥିଲେ। କେଉଁ ଆନ୍ଦୋଳନକୁ ଫରାସୀ ବିପ୍ଳବ ଓ ରୁଷ ବିପ୍ଳବ ସହିତ ତୁଳନା କରାଯାଇଛି? ଭାରତ ଛାଡ଼ ଆନ୍ଦୋଳନକୁ ଫରାସୀ ବିପ୍ଳବ ଓ ରୁଷ ବିପ୍ଳବ ସହିତ ତୁଳନା କରାଯାଇଛି। ନିମ୍ନଲିଖିତ ମଧ୍ୟରୁ କେଉଁ ସ୍ଥାନକୁ ରକ୍ତତୀର୍ଥ ବୋଲି କୁହାଯାଏ? ଇରମ। ଭାରତ ଛାଡ଼ ଆନ୍ଦୋଳନ ସମୟରେ ଗାନ୍ଧୀଜୀଙ୍କୁ କେଉଁଠାରେ ବନ୍ଦୀ କରି ରଖାଯାଇଥିଲା? ପୁନେ ଠାରେ। ଭାରତ ଛାଡ଼ ଆନ୍ଦୋଳନ ସମୟରେ ଗାନ୍ଧୀଜୀଙ୍କୁ କେଉଁଠାରେ ବନ୍ଦୀ କରି ରଖାଯାଇଥିଲା? ପୁନେ ଠାରେ। ସୁଭାଷ ଚନ୍ଦ୍ର ବୋଷଙ୍କ ଆଜାଦ ହିନ୍ଦ ସରକାରରେ କେତେ ଜଣ ମନ୍ତ୍ରୀ ଥିଲେ? 10 ଜଣ ମନ୍ତ୍ରୀ ଥିଲେ। କେଉଁ ସରକାରଙ୍କ ଠାରୁ ନେତାଜୀ ଆନୁଷ୍ଠାନିକ ଭାବେ ଆଣ୍ଡାମାନ ଓ ନିକୋବରର ଦାୟିତ୍ୱ ଗ୍ରହଣ କରିଥିଲେ? ଜାପାନ ସରକାରଙ୍କ ଠାରୁ। କେଉଁ ଭାରତୀୟ ବିପ୍ଳବୀ ଜାପାନରେ ଭାରତୀୟ ସ୍ୱାଧୀନତା ସଂଘ ଗଠନ କରିଥିଲେ? ରାସବିହାରୀ ବୋଷ। ସୁଭାଷ ଚନ୍ଦ୍ର ବୋଷ କେବେ ଭାରତୀୟ ଜାତୀୟ କଂଗ୍ରେସରେ ଯୋଗ ଦେଲେ? 1923। କ୍ୟାବିନେଟ ମିଶନର ସଦସ୍ୟ ଥିବା କେଉଁ ବ୍ୟକ୍ତି ଭାରତର ସଚିବ ଥିଲେ? Pethick Lawrence. Cabinet mission କେତେ ସଂଖ୍ୟା ବିଶିଷ୍ଟ ସମ୍ବିଧାନ ପ୍ରଣୟନ ସଭାର ପ୍ରସ୍ତାବ ଦେଇଥିଲେ? 389। କ୍ଲିମେଣ୍ଟ ଅଟଲି କେଉଁ ଦଳର ନେତା ଥିଲେ? ଶ୍ରମିକ ଦଳର ନେତା ଥିଲେ। କେଉଁ ଦଳର ନେତା ଥିଲେ? ଶ୍ରମିକ ଦଳର ନେତା ଥିଲେ। 1946 ଡିସେମ୍ବର 11ରେ କିଏ ସମ୍ବିଧାନ ପ୍ରଣୟନ ସଭାର ସ୍ଥାୟୀ ସଭାପତି ଭାବେ ନିର୍ବାଚିତ ହୋଇଥିଲେ? ରାଜେନ୍ଦ୍ର ପ୍ରସାଦ। ଚୋରିଚୋରା ଘଟଣାରେ କେତେ ଜଣ ପୋଲିସ କର୍ମଚାରୀ ଜୀବନ୍ତ ଦଗ୍ଧ ହୋଇଥିଲେ? 22 ଜଣ। କ୍ୟାବିନେଟ ମିଶନ ପ୍ରସ୍ତାବ ଅନୁସାରେ ମଧ୍ୟବର୍ତ୍ତୀକାଳୀନ ସରକାରରେ କେତେ ଜଣ ସଭ୍ୟ ରହିବାର ବ୍ୟବସ୍ଥା ଥିଲା? 14 ଜଣ। ଗାନ୍ଧିଜୀଙ୍କ ବିରୋଧ ସତ୍ତ୍ୱେ ସୁଭାଷ ଚନ୍ଦ୍ର ବୋଷ କଂଗ୍ରେସର କେଉଁ ଅଧିବେଶନରେ ସଭାପତି ହୋଇଥିଲେ? ତ୍ରିପୁରୀ ଅଧିବେଶନରେ। କେବେ ଭାରତର ସମ୍ବିଧାନ ସଭାର ପ୍ରଥମ ବୈଠକ ବସିଥିଲା? 1946 ଡିସେମ୍ବର 9 ତାରିଖରେ। ଏହି ଇତିହାସର ସବୁ ଚାପ୍ଟରକୁ ମୁଁ କଭର କରିବି। ସବୁଥିର ଭିଡ଼ିଓ ମୁଁ ଏହି ଚ୍ୟାନେଲରେ ଅପଲୋଡ କରିବି। ସେଥିପାଇଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ। ଯେତେବେଳେ ମୁଁ କୌଣସି ବି ଭିଡ଼ିଓ ଏଇ ଏଜୁକେସନ ରିଲେଟେଡ୍ କୌଣସି ବି ଭିଡ଼ିଓ, ଦଶମ ଶ୍ରେଣୀର କି ଆଉ ଅନ୍ୟ କୌଣସି ଏଜୁକେସନ ରିଲେଟେଡ୍ କୌଣସି ବି ଭିଡ଼ିଓ ମୁଁ ଯେତେବେଳେ ଅପଲୋଡ କରିବି, ସଙ୍ଗେ ସଙ୍ଗେ ଆପଣଙ୍କ ପାଖକୁ ନୋଟିଫିକେସନ ପଳେଇଯିବ। ଦଶମ ଶ୍ରେଣୀର ପ୍ରତ୍ୟେକ ସବଜେକ୍ଟକୁ ମୁଁ ଏଥିରେ ଆଣିବି ଧୀରେ ଧୀରେ। ଏଇଟା ଇତିହାସ, ଭୂଗୋଳ, ଇଂଲିଶ, ସାହିତ୍ୟ ସବୁ କିଛି ମୁଁ ଏଠାକୁ କଭର କରିବି। ଏ ଫାଷ୍ଟ ଆମେ ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନୋତ୍ତର ଭାବରେ ଡିସ୍କସ୍ କରିନେବା, ତାପରେ ଦୀର୍ଘ ଉତ୍ତରମୂଳକ ସେଇଟା ବି କରିବା। ତାର ବି ମୋର ଅଛି, ତା ରଖିଛି, ତାକୁ ଏ ଅପଲୋଡ କରିବା ପାଇଁ, ତାକୁ ବି କରିଦେବି। ଆଉ ସବୁ ଚାପ୍ଟରକୁ ମୁଁ ଏଥିରେ କଭର କରିବି। ସେଥିପାଇଁ ଆପଣମାନେ ତାକୁ ସବସ୍କ୍ରାଇବ କରିନିଅନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ ଭିଡ଼ିଓ ଗୁଡ଼ିକୁ, ସବସ୍କ୍ରାଇବ କରି ବେଲ୍ ଆଇକନକୁ ଦବାଇ ଦିଅନ୍ତୁ। ସମସ୍ତ ଦଶମ ଶ୍ରେଣୀ ସମସ୍ତ ସବଜେକ୍ଟକୁ ମୁଁ କଭର କରିବାକୁ ଚେଷ୍ଟା କରୁଛି। ସବୁ କଭର କରିବି। କି ଭଳିଆ ପ୍ରଶ୍ନ ଆସିବ, ପୁରା ଟପ୍ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ କୋଉଟା ରହିପାରେ ଏକ୍ଜାମ ପାଇଁ, ସେ ସବୁ ମଧ୍ୟ ମୁଁ ଏଥିରେ ଦେବି। କିପରି ଭାବରେ ପ୍ରିପାରେସନ କରିବେ, କିପରି ଭାବରେ ପଢିବେ, କିପରି ବେଶୀ ମାର୍କ ଆଣିବେ, ସେଥିପାଇଁ ମୁଁ ପୁରା ଚେଷ୍ଟା କରିବି। Thank you for watching. ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। Thank you.